ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଦେଶୀ ଚିକେନ୍ କେମିତି ବନାଇଛି ତାକୁ ଦେଖେଇବି। ଏବେ ମୁଁ ପ୍ରେସର୍ କୁକର୍ରେ ହିଁ ଦେଶୀ ଚିକେନ୍ ବନେଇବି। ଆଉ ମୁଁ ମୋର ଯେତିକି ଆପଣ ଅଏଲ୍ ଖାଆନ୍ତି, ସେତିକି ଅନୁସାରେ ଆପଣ ଗୋଟେ ଚିକେନ୍ ପିଛା କେତେ ଖାଆନ୍ତି, ଆପଣ ସେତିକି ହିଁ ଅଏଲ୍ ପକାଇବେ। ଆମେ ଏତେ ବେଶୀ ଅଏଲ୍ ଖାଉନୁ, ତ ସେଥିପାଇଁ ମୁଁ 100-150 ଗ୍ରାମର ଅଏଲ୍ ପକାଇଛି। ଆଉ ପିଆଜ ବି ମୁଁ 300 ଗ୍ରାମରେ କାଟିଛି। ଆପଣ ଦେଖନ୍ତୁ, ଗୋଟା ଡାଲଚିନି ଗୁଜୁରାତି ମୁଁ ଗୋଟା ପକାଇଲି ଏଥିପାଇଁ ଯେ ଚିକେନରେ, ଦେଶୀ ଚିକେନରେ ଭଲ ଲାଗିବ ଗୋଟା ଡାଲଚିନି ଗୁଜୁରାତି ପକାଇଲେ। ସେଥିପାଇଁ ମୁଁ ଗୋଟା ଡାଲଚିନି ଗୁଜୁରାତି ଆଡ଼୍ କରିଛି। ଏବଂ ପିଆଜକୁ ଦେଖନ୍ତୁ, ମୁଁ ତେଲ ପକାଇ କିଛି ସମୟ ଗୋଳେଇ ଦେଲି। ଏବେ ହାଇ ଫ୍ଲେମ୍ରେ ରଖି ତାପରେ ମୁଁ ହଳଦୀ ଆଉ କଲର୍ ଦେଖିକି ଆପଣ ଗୋଟେ ସ୍ପୁନ୍ ହିଁ ପକାଇବେ, ବେଶୀ ପକାଇବା କିଛି ଆବଶ୍ୟକ ନାହିଁ। ତାପରେ ମୁଁ ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଆମେ ତ ବେଶୀ ରାଗ ଖାଉନା, ତ ସେଥିପାଇଁ ମୁଁ 2 ଚାମଚ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ମୁଁ ଭଲ ଭାବରେ ତାକୁ ଏବେ ଘାଣ୍ଟି ନେଲି, ଦେଖନ୍ତୁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଦା ଆଉ ରସୁଣ, ଆଉ ତା ସହିତ ଆପଣ ପକାଇ ପାରିବେ କ'ଣ, ଆମର ଯେଉଁ ଲଙ୍କା, ମୋତେ ଶୁଖିଲା ଲଙ୍କା ଭେଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏମିତି ପକାଇଛି। ଆପଣ ଯଦି ଚାହିଁବେ ଲଙ୍କା ଆଡ଼୍ କରିପାରିବେ, ନଚେତ୍ ନ କରିପାରିବେ। ତାପରେ ମୁଁ ମୋର ଟିକେ ପକାଇଦେଲି ଆମର ଧନିଆ ସେ ଖାଉଛି ବା ଗୁଣ୍ଡ। ଅଳ୍ପ ଅଳ୍ପ କିଛି। ଏବଂ ମୋ ପାଖରେ ଥିଲା ମିଟ୍ ମସଲା। ଚିକେନ୍ ମସଲା ମୁଁ ଏଥିପାଇଁ ପକାଇଲିନି, ମିଟ୍ ମସଲା ହିଁ ପକାଇଦେଲି। ମୋ ପାଖରେ ମିଟ୍ ମସଲା ହିଁ ଥିଲା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ନେଇଛି। ତାପରେ ଆପଣ ଚିକେନ୍, ଦେଶୀ ଚିକେନରେ ପ୍ରେସର୍ କୁକର୍ରେ ମୁଁ ଏଥିପାଇଁ କଲି ଯେ ମାନେ ଦେଶୀ ଚିକେନଟା ଯେହେତୁ ଟାଣ ହେଇଥାଏ, ତ ତାକୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ହିଁ ମୁଁ ପ୍ରେସର୍ କୁକର୍ରେ ବସାଇଲି। ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି ଏବଂ ଭଲ ଭାବରେ ଘାଣ୍ଟିଲି। ପ୍ରେସର୍ କୁକର୍ ଢାଙ୍କୁଣୀକୁ ଭଲ ଭାବରେ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଚିକେନ୍, ଦେଶୀ ଚିକେନ୍ ପକାଇ ଦେଇଛି। ଦେଖନ୍ତୁ, ତାକୁ ମୁଁ ଏବେ ଭଲ ଭାବରେ ଘାଣ୍ଟି ନେବି। ଦେଶୀ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏବେ ମୁଁ ଆଳୁ ସେଥିରେ ଅଳ୍ପ ପକାଇଲି। ବେଶୀ ତ ଆଳୁ ଆମେ ଖାଉନା, ତ ସେଥିପାଇଁ ତିନିଟା ଆଳୁ ହିଁ କାଟିଥିଲି, ବେଶୀ କାଟିନି। ଆଉ ତା ସହିତ ଟମାଟୋ, ଗୋଟା ଟମାଟୋ ପକାଇଲି। କାହିଁକି ଗୋଟା ଟମାଟୋ ପକାଇଲି କହିପାରିବେ? କାହିଁକିନା ଗୋଟା ଟମାଟୋ ପକାଇଲେ ଆପଣଙ୍କର ଚୁନା ଚୁନା କରିକି ଟମାଟୋ ପକାଇଲେ ସେ ଖଟା ଥାଏ ନା, ତ ସିଝିବାକୁ ଦିଏନି, ଆଳୁକୁ ସିଝିବାକୁ ଦିଏନି। ସେଥିପାଇଁ ମୁଁ ଗୋଟା ହିଁ ପକାଇଲି। ତାପରେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ସିଟି 2ଟା ସିଟି ଦେଲି। ତାପରେ ମୁଁ ଏବେ ଟିକେ ଖୋଲି ଦେଇକି ତାପରେ ଗରମ ମସଲା ହିଁ ପକାଇଦେଲି। ଆଉ ମୁଁ ଡାଲଚିନି ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଡ଼୍ କରିଦେଲି। ଏବେ ବହୁତ ସୁନ୍ଦର ହିଁ ବାସ୍ନା ଆସିବ, ଆପଣଙ୍କୁ ବହୁତ ସୁନ୍ଦର ହିଁ ଲାଗିବ।